ତ ଭାଇ, ଜୟ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ଆଉ ଏଇ ମୋର ଭାଇ, ତାଙ୍କ ନାଁ କହୁଛନ୍ତି ଚନ୍ଦନ। ଆଉ ଏ ଘର କହୁଛନ୍ତି ସାମଟିଆ, ଆଉ ସାମଟିଆ କହୁଛନ୍ତି। ଏ ଭାଇ ବର୍ଷେ 2 ବର୍ଷ ହେଲା ଏଇ ଜାଗାରେ ରହିଥିଲେ। ଆଉ ଭାଇ, ମୋତେ ନିଜକୁ ଦୁଃଖ ଲାଗିଲା। ଏ ଭାଇକି ସାବୁନ, ତେଲ ସବୁ ଏମିତି ଦେଲି, ତାକୁ ନିଜେ ମୁଁ ଗଧେଇଲି ସାବୁନ ଫାବୁନ ଦେଇକି, ଡେଟଲ ଭାଇଙ୍କର ପରିସ୍ଥିତି ସେତେବେଳେ କେମିତି ଦେଖା ଯାଉଥିଲା? ଭାଇଙ୍କର ପରିସ୍ଥିତି ଏତେ ଯେ ଇଏ ଥିଲା, ନଖ ଫଖ ବଢ଼ିଯାଇଥିଲା, ଚୁଟି ଫୁଟି ଇଏ କରୁଥିଲା, ଲୋକ ଚିହ୍ନି ପାରୁନଥିଲେ, ଜାଣିପାରୁନଥିଲେ। ମୁଁ ତାଙ୍କ ହାତରେ ଡିଟେଲ କଥା ହେଲି, ତାଙ୍କ ପକେଟରୁ ନମ୍ବର ଫମ୍ବର ସବୁ କାଢ଼ିଲି। କାହାରି ନମ୍ବର ନଥିଲା। ଟଙ୍କା 200 ତାଙ୍କ ପକେଟରୁ ବାହାରିଥିଲା। ତାପରେ ତାକୁ ପଚାରିଲା ବେଳେ କହିଲା, ମୋର ଘର ସାମଟିଆ ଜାମଦା। ଆଉ ମୁଁ ତାକୁ ସବୁ ଡିଟେଲ ପଚାରିଲି, କହିଲି, ତାକୁ ମୋ ପୁରୁଣା ପ୍ୟାଣ୍ଟ ସାର୍ଟ ଯେ ଦେଇଛି ତାକୁ ପିନ୍ଧେଇଲି, ଏଇଠି ହୋଟେଲରେ ଖାଇତେ ଦେଲି। ମୁଁ ଆଉ କେତେ ଦିନ ଖାଇତେ ଦେବି? ଆକୁ ସିନା ଦେଇପାରୁଛି। ମୁଁ ଚାହୁଁଛି, ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ଯେ ଇଏ ଯାଇକି ତା ଘର ପହଞ୍ଚୁ, ତାଙ୍କ ବାପା ମା ହାତରେ ମିଶୁ, ପରିଚୟ ହଉ। ଭାଇ, ଇଏ ବି ଆମ ଭଳିଆ ଗୋଟେ ଭାଇ। ଆଉ ସେ ଭାଇଟାର ମୋତେ ନିଜ କଷ୍ଟ ଲାଗୁଛି। ଇଏ ଭାଇଙ୍କ ହାତରେ ଟିକେ କଥା ହୁଅନ୍ତୁ ଆଉ ତାଙ୍କ ବାପା ନାଁ, ଘର କେଉଁଠି ସବୁ ପଚାରନ୍ତୁ। ଭାଇ, ଆପଣଙ୍କ ଘରଟା, ଘର କୋଉଠି? ସାମଟିଆ କାଟେ କହ, ସେଇଠି କହ ସାମଟିଆ। ଆପଣ ଏଠି କେତେ ବର୍ଷ ହେଲାଣି ଅଛନ୍ତି? କ'ଣ କ'ଣ କାରଣ ଥିଲା ଘରରୁ ରାଗିକି ପଳେଇ ଆସିବା ପାଇଁ? ନା ଘରେ ପିଟା ମାରା କରୁଥିଲେ ନା କ'ଣ? ମଥା ଟିକେ ଇଏ ଅଛନ୍ତି ତ ସେଥିପାଇଁ ଘର ଲୋକ କାଢ଼ି ଦେଇଥିଲେ ଆପଣଙ୍କୁ ଘରୁ। ଦେଖିପାରୁଥିବେ ଭାଇମାନେ।